ଗତକାଲି ଅର୍ଲି ଇଭିନିଂ ବେଳକୁ ଆମ ପାଖକୁ ଇନଫର୍ମେସନ୍ ଆସିଲା କି ଗୋଟେ 20 ଦିନର ଗୋଟେ ଶିଶୁ ଛୁଆକୁ ଝିଅକୁ ତା ବାପା ପଏଜନ୍ ଦେଇଦେଇଛି ବୋଲି। ବେସ୍ଡ ଅନ୍ ଦ୍ୟାଟ୍ ଇଣ୍ଟିମେସନ୍ ଇମିଡ଼ିଏଟଲି ଆମର ଟିମ୍ DHHକୁ ବି ଆସିଥିଲା ଆଣ୍ଡ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି ତା ବାପା ତାଙ୍କୁ ଆମେ ଡିଟେନ୍ କରିଥିଲୁ। ଗତକାଲି ରାତିରେ ଡିଟେଲ୍ ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ଯାକେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ସେ ବାପା ତାଙ୍କର ଡାଉଟ୍ କରୁଥିଲେ ନିଜ ୱାଇଫ୍ ଉପରେ କି ସେ ଛୁଆଟି ତାଙ୍କ ନିଜର ଛୁଆ ନୁହେଁ, ତେଣୁ କରିକି ସେ ତାକୁ ବିଷ ଦେଇଦେଇଛନ୍ତି, ପଏଜନ୍ ପେଷ୍ଟିସାଇଡ଼୍ ପ୍ୟାଟର୍ନରେ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି। ବଟ୍ ଇମିଡ଼ିଏଟଲି ବାପା ଆଉ ମାଆ ଦୁଇଜଣ ଯାକ ମିଶିକି ଛୁଆକୁ ହସ୍ପିଟାଲ ନେଇକି ଆସିଥିଲେ। ଇନ୍ ଦ ଏଣ୍ଟାୟାର୍ ମ୍ୟାଟର୍ ଆମର ନୀଳଗିରିରେ ଗୋଟେ ଆମେ କେସ୍ ଅଣ୍ଡର ସେକ୍ସନ୍ 302 ରେଜିଷ୍ଟର କରୁଛୁ, ଫର୍ଦର ଆକ୍ସନ୍ ଆକର୍ଡ଼ିଂଲି ନିଆଯିବ। ଇନିସିଆଲ ଷ୍ଟେଜରେ ଏଇଟା ଲାଗୁଥିଲା କି ଯେମିତି ଗୋଟେ ଫିମେଲ୍ ଇନଫାଣ୍ଟିସାଇଡ଼୍ର ସିଚୁଏସନ୍ ଅଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏଇଟା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ର ସନ୍ଦେହର ଇନ୍ସିଡେଣ୍ଟ ବୋଲି ଲାଗୁଛି। ବର୍ତ୍ତମାନ ଯାକେ ସେମିତି କିଛି ଏଭିଡେନ୍ସ ଜଣାପଡ଼ିନି, ତଦନ୍ତ ଜାରି ଅଛି। ବାପା ତ ନେଇକି ଯାଇ ମୋ ବାପା ମାଆ ନେଇକି ଯାଇଥିଲେ, ସେମାନେ SP ମ୍ୟାଡ଼ାମ୍ ଏମିତି କ'ଣ କହୁଛନ୍ତି, ମୁଁ ନିଆଏ ଚାହେଁ ମୋ ଛୁଆ, ସିଏ କହୁଛନ୍ତି ତାଙ୍କ ଛୁଆ ନୁହେଁ ହେଉଛୁ ଆଉ କାହା ଛୁଆ କି ଆଉ କାହା ଛୁଆ ମୁଁ, ଏଇଟା ସେ ସେଇଥିପାଇଁ ଇଞ୍ଜେକ୍ସନ୍ ଦେଇଛନ୍ତି ସେଥିପାଇଁ ବିଜେପି, ତାହେଲେ DNA ଟେଷ୍ଟ କରାଯାଉ ତାଙ୍କ ଛୁଆ କି ଆଉ କାହା ଛୁଆ ଜଣାପଡ଼ିବ, ମୁଁ ଏତିକି କହିବି। ମୋତେ କିନ୍ତୁ ନିଆଁ ମିଳ ମ୍ୟାଡ଼ାମ୍, ଏମିତି କ'ଣ ପାଇଁ କହିଲେ, ଏମିତି କ'ଣ ପାଇଁ, ମୁଁ ତ ନିଆଁ ଚାହେଁ, ମୁଁ ଏମିତି ଚାହେଁନି ଯେ ମୁଁ ହେଉଛୁ ଯେ ଛୁଆଟା ହେଉଛୁ ତାଙ୍କର ନୁହେଁ କି ଇଏ ନୁହେଁ ତାଙ୍କର ଛୁଆ, ସିଏ DNA ଟେଷ୍ଟ କରାଯାଉ, ସିଏ ଯଦି ମା କହୁଛନ୍ତି ଯେ ଏଇଟା ତାଙ୍କ ଛୁଆ ନୁହେଁ ହେଉଛୁ ଅନ୍ୟ କାହା ଛୁଆ, ସେଥିପାଇଁ ସିଏ କହୁଛନ୍ତି ସେଥିପାଇଁ ଇଞ୍ଜେକ୍ସନ୍ ଦେଇଛନ୍ତି, ସେଇଟା ମୁଁ ଚାହୁଁନି, ମୋତେ ନିଆଁ ମିଳୁ, କିନ୍ତୁ DNA ଟେଷ୍ଟ କରାଯାଉ ଜଣାପଡ଼ିବ କାହା ଛୁଆ କି ନୁହେଁ।